ଜୟ ଜଗନ୍ନାଥ। ଆଜି ଆମେ ପକୁଡ଼ି ତରକାରୀ କେମିତି କରିବା ମୁଁ ଜଣାଉଛି। ତେଲ ଗରମ ହେଇଛି କି ନାହିଁ ଟେଷ୍ଟ କରାଯାଉଛି। ତାପରେ ଦେଖିବା ତେଲ ଗରମ ହେଲା କି ନାହିଁ। ଏବେ ଏବେ ଟିକେ ତେଲ, ଏବେ ତେଲରେ ପକୁଡ଼ିକୁ ପକାଗଲା। अरे, कहना क्या चाहते हो? ପକୁଡ଼ିଟି ଫୁଟୁ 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 ହେଇକି ତେଲରେ ଫୁଟୁ ଫୁଟୁ ହେଉଛି। କଢ଼େଇ ଫୁଲ ହେଇଗଲାଣି, ପକୁଡ଼ିକୁ ଏବେ ଛଣାଯିବ। ବର୍ତ୍ତମାନ ପକୁଡ଼ି ରେଡ଼ି ହେଇଯାଇଛି। ଏବେ ଆଳୁକୁ ପକେଇ ଦିଏ। ଆଳୁକୁ ଛାଣିବା ପାଇଁ ଆଳୁ ଦିଆହେଇଛି। ବର୍ତ୍ତମାନ ଆଳୁ ହେଇ ରେଡ଼୍ କଲର୍ ଆସିଗଲାଣି, ତାକୁ କାଢ଼ିଦେବା। ଏତିକି। ତେଲ ଗରମ ହେଇଗଲାଣି, ଏବେ ଜିରା ପକାଇବା, କଞ୍ଚା ଲଙ୍କା ଟିକେ, ଶୁଖିଲା ଲଙ୍କା ପକାଇବା, କଞ୍ଚା ଲଙ୍କା ନୁହଁ। ତାପରେ ଆମର ଅଦା, ରସୁଣ, କଞ୍ଚା ଲଙ୍କା ସବୁ ପେଷ୍ଟ ଗୋଟେ ବନା ହେଇଛି, ତାକୁ ଆମେ ଦେଇଦେବା। ତାପରେ ଟିକେ ମିକ୍ସନ୍ ଘାଣ୍ଟନ କରିବା। ଦେନ୍ ସେ ଟିକେ ଫୁଟିଗଲା ପରେ ତାପରେ ଆମେ ହଳଦୀ, ଏବେ ଫୁଟୁଛି, ତାପରେ ଆମେ ହଳଦୀ ପକାଇଲେ। ତାପରେ ଟିକେ ଆମେ ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ପକାଇବା। ଜିରା ଗୁଣ୍ଡ ପଡ଼ିଗଲା। ତାପରେ ଆମେ ଟିକେ ପନିର ମସଲା ପକାଇବା। ସାହି ପନିର ମସଲା ପକା ହେଉଛି। ଦେନ୍ ସବୁ କିଛି ସମୟ ଫୁଟିବା ପାଇଁ ଛାଡ଼ିବା, ଯାହାଦ୍ୱାରା କି ସେ ମସଲାଟି ଠିକ୍ ଭଲ ଭାବରେ ପ୍ରସ୍ତୁତ ହେଇଯିବ। ଏ ମସଲା ଅଲମୋଷ୍ଟ ରେଡ଼ି ହେଇଗଲାଣି, ଆମେ ଟିକେ ଆଳୁକୁ ଛାଡ଼ିଦେବା। ମସଲା ରେଡ଼ି ହେଇଗଲାଣି, ଆଳୁଟିକୁ ସିଝିବା ପାଇଁ ଆମେ ପ୍ରଥମେ ଆଳୁକୁ ମସଲାରେ ଛାଡ଼ିଦେବା, ଯାହାଦ୍ୱାରା ମସଲା ଆଳୁ ପ୍ରଥମେ ପ୍ରସ୍ତୁତ ହେଇଯିବ। ବର୍ତ୍ତମାନ ଆଳୁକୁ ଟିକେ ଦେଇକି ମିକ୍ସନ୍ ଘାଣ୍ଟନ କରିବା। ଦେନ୍ ଆଳୁ କଷା ବର୍ତ୍ତମାନ ରେଡ଼ି ହେଇଗଲାଣି। ତାପରେ ଆମେ ପାଣି ଦେଇକି ସ୍ୱାଦ ଅନୁସାରେ ଫାଷ୍ଟ ଲୁଣ ଟିକେ ଦେଇଦେବା। ଦେଖନ୍ତୁ, ଲୁଣ ପକାଇବାର ଗୋଟେ ଷ୍ଟାଇଲ୍ ଦେଖନ୍ତୁ, ଏଇଟା ଖୁସି ଆଉ। ଦେନ୍ ମସଲା ରେଡ଼ି ହେଇଗଲାଣି। ଜଷ୍ଟ ଆମେ ଟିକେ ପାଣି ଦେଇକି ଫୁଟିବାକୁ ଛାଡ଼ିବା। ଜଷ୍ଟ ଫୁଟିଗଲା ପରେ ହିଁ ପକୁଡ଼ିକୁ ଦିଆଯିବ। ଏବେ ଦେଖନ୍ତୁ କେମିତି ଫୁଟୁଛି। ସେମିତି ଫୁଟିବା ଅବସ୍ଥାରେ ହିଁ ପକୁଡ଼ିକୁ ଦେଲେ ତରକାରୀ ଟେଷ୍ଟଟା ଆସିବ। ଏବେ 2-3 ମିନିଟ୍ ପାଇଁ ଜଷ୍ଟ ଫୁଟିବା ପାଇଁ ଛାଡ଼ିଦେବା। ଦେନ୍ ତାପରେ ପକୁଡ଼ି ତରକାରୀ ଆମର ପ୍ରସ୍ତୁତ ହେଇଯିବ।